ଆରେ ଭାଉଜ, ଏତେ ଖରାରେ ସଜବାଜ ହେଇକିରି କୁଆଡେ ବାହାରିଲ ଯେ? ଆରେ ପ୍ରିୟା, ତମେ କଣ ଜାଣିନ ଆଜି ପା ସାବିତ୍ରୀ? ଆରେ ଭାଉଜ, ତମେ ଆହୁରି ସେ ପୁରୁଣା କଥାରେ ପଡିକି ଅଛ କି? ଏତେ ଖରାରେ ନିଜ ଦେହକୁ କଷ୍ଟ ଦେଇକିରି ଭୋକ ଉପାସରେ ଦେହ ଖରାପ ହବ, ତମେ ଜାଣିପାରୁନ? ଆଜିକାଲି ସାବିତ୍ରୀ ଆଉ ସତ୍ୟବାନ କଥା କୋଉଠି ଅଛି ଯେ? ସେ କଥା ନୁହେଁ ନଣନ୍ଦରାଣୀ, ଏହା ହେଲା ଗୋଟେ ବିଶ୍ୱାସ, ଗୋଟେ ନାରୀର ତା ସ୍ୱାମୀ ପ୍ରତି ଥିବା ଭଲ ପାଇବା ଓ ତାଙ୍କ ମଙ୍ଗଳ ପାଇଁ କରୁଥିବା ଗୋଟେ ନିଷ୍ଠା। ଭଲ ପାଇବା ତ ଠିକ ଅଛି, କିନ୍ତୁ ଉପବାସ ରହିଲେ ସ୍ୱାମୀର ଆୟୁ ବଢିଯିବ, ଏଇଟା ତ ସାଇନ୍ସ ବି ମାନିବନି। ହଉ ହଉ ଭାଉଜ, ଆସିଲ, ଟିକେ ଟିକେ ବସିଲ ଫାଷ୍ଟ। ହଉ ହଉ, ଠିକ ଅଛି, ଆସ ଏଠି ବସିବା, ଆସ। ଜାଣିଛ ପ୍ରିୟା, ଗତ ବର୍ଷ ଯେତେବେଳେ ଭାଇଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା, ସେତେବେଳେ ଡକ୍ଟର ମାନେ ବି ହାତ ଠିଆ କରିଦେଇଥିଲେ। ସେତେବେଳେ ନା କିଛି ବି କାମ କରୁନଥିଲା। କାମ କରୁଥିଲା ତ କେବଳ ମୋ ସାବିତ୍ରୀ ଉପରେ ଥିବା ମୋ ବିଶ୍ୱାସ। ଠାକୁରାଣୀଙ୍କ ପାଖରେ ଯେତେବେଳେ ମୁଁ ଠିଆ ହେଇଥିଲି, ମତେ ଲାଗୁଥିଲା ସତେ ଯେମିତି ଯମରାଜ ବି ମୋ ସ୍ୱାମୀକି ନେଇପାରିବେନି। ସତରେ ଭାଉଜ? ହଁ ପା। ଏହାକୁ ଅନ୍ଧବିଶ୍ୱାସ କୁହାଯାଏ କି ଯାହା ବି, ମୋର ସେଇ ବିଶ୍ୱାସ ହିଁ ସେ କଷ୍ଟ ସମୟରେ ନା ମତେ ସାହସ ଦେଇଥିଲା। ଆଜିର ସାବିତ୍ରୀ ବ୍ରତ ଏଇଟା ଗୋଟେ ଉପବାସ ନୁହେଁ, ଏଇଟା ଭାଇଙ୍କ ପ୍ରତି ଥିବା ମୋର ଗୋଟେ ସୁରକ୍ଷା କବଚ। ମୁଁ ତୁମକୁ କ୍ଷମା ମାଗୁଛି ଭାଉଜ। ତମର ମୁଁ ଖାଲି ଉପବାସକୁ ଦେଖୁଥିଲି, କିନ୍ତୁ ସେ ଗଭୀର ଭଲ ପାଇବାଟାକୁ ନା ମୁଁ ବୁଝିପାରୁନଥିଲି। କିଛି ନାହିଁ ପ୍ରିୟା, ସାବିତ୍ରୀ ମାନେ ସିଏ ନୁହଁ ଯିଏ ଯମରାଜଙ୍କ ସହ ଲଢେଇ କରିଥିଲା। ସାବିତ୍ରୀ ହଉଛି ସିଏ ଯୋଉ ନାରୀମାନେ ନା ପରିବାରର ବିପଦ ସମୟରେ ଖୁଣ୍ଟ ପରି ଠିଆ ହେଇଥାନ୍ତି। ସତରେ ଭାଉଜ, ଗୋଟେ ନାରୀର ଇଚ୍ଛା ଶକ୍ତି ଆଗରେ ନା ସବୁ କିଛି ହାର ମାନିଯାଏ। ଠିକ ଅଛି ଭାଉଜ, ମତେ ବି ଏଇ ସାବିତ୍ରୀ ବ୍ରତ ଏଇ ବର୍ଷଠୁ ଶିଖେଇ ଦିଅ, ମୁଁ ବି କରିବି। ହଉ ଚାଲ ପ୍ରିୟା, ମୁଁ ବି ଶିଖେଇ ଦେବି ତମକୁ। ଏଇ ବର୍ଷ ଠାରୁ ନା ତମେ ବି ମୋ ସାବିତ୍ରୀ ସଙ୍ଗାତ ହବ। ଚାଲ। ପୁରୁଣା ପରମ୍ପରାକୁ ଆଧୁନିକ ଦୃଷ୍ଟିକୋଣର ସମ୍ମାନ ଦେବାର ଏକ ପ୍ରୟାସ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।